ଫାଣ୍ଟାସି କ୍ରିକେଟ ଯେମିତିକି MPL, ଡ୍ରିମ୍ ଇଲେଭେନ୍ ଏବଂ ମାଇ ଇଲେଭେନ୍ ସର୍କଲ୍ ଆଉ ଅନ୍ୟାନ୍ୟ ଅନଲାଇନ୍ ଗେମ୍ ଯେମିତିକି ରମି, ଲୁଡୋ ଏସବୁକୁ ବଡ଼ ଝଟକା ଲାଗିଛି। ଅନଲାଇନ୍ ଗେମିଂ ବିଲ୍ 2025ର ଘୋଷଣା ପରେ କ'ଣ ଏହି ବିଲ୍ ଆଉ ଝଟକା କିପରି ଲାଗିଛି ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ସଂସଦରେ ଅନଲାଇନ୍ ଗେମିଂ ବିଲ୍ 2025 ଉପସ୍ଥାପିତ ହୋଇଛି। ଏହା ଭାରତରେ ଦ୍ରୁତ ଗତିରେ ବଢ଼ୁଥିବା ଗେମିଂ ଇଣ୍ଡଷ୍ଟ୍ରି ପାଇଁ ଗେମିଂ ଇଣ୍ଡଷ୍ଟ୍ରି ପାଇଁ ଏକ ବିପଦ ହୋଇପାରେ। ଏହି ବିଲ୍ ସ୍ପୋର୍ଟସ୍ ଏବଂ ସୋସିଆଲ ଗେମିଂକୁ ନୂଆ ମାନ୍ୟତା ଦେବାର ପ୍ରତିଶ୍ରୁତି ଦେଇଛି। ହେଲେ ଫାଣ୍ଟାସି ଏବଂ ରିଏଲ୍ ମନି ଗେମିଂ ମାନେ MPL, ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ସର୍କିଲ୍, 1xBet, ରମି ଏସବୁ ଗେମ୍ ପାଇଁ ସିଧାସଳଖ ବିପଦର ଘଣ୍ଟି ଝୁଲାଇଛି। ବିଲ୍ରେ ସ୍ପଷ୍ଟ ନିୟମ ରହିଛି ଯେ ଏବେ କୌଣସି ବ୍ୟକ୍ତି କିମ୍ବା ଅନଲାଇନ୍ ସଂସ୍ଥା ମନି ଗେମିଂ ସେବା ପ୍ରଦାନ କରିପାରିବେ ନାହିଁ। ବ୍ୟାଙ୍କ କିମ୍ବା ଆର୍ଥିକ ସଂସ୍ଥାମାନେ ମଧ୍ୟ ଏଭଳି ନେଣ ଦେଣକୁ ଅନୁମତି ଦେବେ ନାହିଁ। ଯିଏ ଏହାର ଉଲ୍ଲଂଘନ କରିବ ତାକୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 1 କୋଟି ଟଙ୍କା ପର୍ଯ୍ୟନ୍ତ ଜରିମାନା ଭୋଗିବାକୁ ପଡ଼ିପାରେ। ବିଜ୍ଞାପନ କରୁଥିବା ଲୋକଙ୍କର ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। 2 ବର୍ଷ ଜେଲ୍ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା। ସରକାର କହିଛନ୍ତି ଯେ ମନି ଗେମିଂ ସମାଜରେ ଗମ୍ଭୀର ଆର୍ଥିକ ଏବଂ ମାନସିକ ସମସ୍ୟା ସୃଷ୍ଟି କରିଛି। ଏଥିରେ ବିଶେଷ କରି ଗରିବ ଏବଂ ଯୁବବର୍ଗ ଫସି ଯାଉଛନ୍ତି। ଏକ ସରକାରୀ ଅନୁମାନ ଅନୁଯାୟୀ ଦେଶରେ ପ୍ରାୟ 45 କୋଟି ଲୋକ ପ୍ରତିବର୍ଷ 100 କୋଟି ଟଙ୍କା ମନି ଗେମିଂରେ ହରାଉଛନ୍ତି। ଏଥିରେ ଗରିବ ପରିବାରମାନେ ଋଣରେ ବୁଡ଼ି ଯାଉଛନ୍ତି ଏବଂ ଯୁବକମାନେ ମଧ୍ୟ ମାନସିକ ଚାପ, ଆତ୍ମହତ୍ୟା ଭଳି କଠୋର ନିର୍ଣ୍ଣୟକୁ ଆପଣାଉଛନ୍ତି। ଏହି କାରଣରୁ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ସେମାନେ ଟିକସରୁ ଆସୁଥିବା ରାଜସ୍ୱକୁ ଛାଡ଼ି ମଧ୍ୟ ଜନହିତ ଏବଂ ସମାଜ କଲ୍ୟାଣକୁ ପ୍ରାଥମିକତା ଦେବେ।